ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସାରଳା ପୀଠରେ ପ୍ରଶାସନ ଓ ସେବାୟତ ମୁହାଁମୁହିଁ। ଜିଲ୍ଲା ପ୍ରଶାସନ ବୈଠକ କରି ମନ୍ଦିରର ସୁରକ୍ଷା ପାଇଁ କାର୍ଯ୍ୟାନୁଷ୍ଠାନ ନେଉଥିବା କହୁଥିବା ବେଳେ ସେବାୟତମାନେ ବୈଠକରେ ସେମିତି କିଛି ନିଷ୍ପତ୍ତି ହୋଇଥିବା ଜାଣିନାହାନ୍ତି ବୋଲି କହିଛନ୍ତି। ଏମିତିକି ବୈଠକରେ ସେବାୟତଙ୍କୁ ଡକାଯାଇନଥିବା ଅଭିଯୋଗ ହୋଇଛି। ନା ଆମେ ବି କିଛି ଜାଣିନୁ, ସେମାନେ କିଏ ତିନି ତିନି ଚାରି ଜଣ ପାଞ୍ଚ ଜଣ ଯେଉଁମାନେ ରାଜନୀତି ପୁରେଇକିରି ସେମାନେ ଆସିକରି ମିଟିଂ କରିକିରି, କିନ୍ତୁ ମିଟିଂ ଫିଟିଂ ଆମେ ଯେଉଁ ଆମର ଯେଉଁ ଶହେ ଘରର ବରିଷ୍ଠ ସେବକମାନେ ଅଛନ୍ତି, ସେମାନଙ୍କୁ ଯାହା କରାଯାଏ ସେମାନଙ୍କୁ ଡକା ଯାଇକିରି ପ୍ରପୋଜାଲ ସେମାନେ ଦିଅନ୍ତି, ତାପରେ ସମାଧାନ ହୁଏ। କିନ୍ତୁ ଆମେମାନେ କିଛି ଜାଣିନୁ ଯେ ମିଟିଂ କେତେବେଳେ ହେଲା, କେତେବେଳେ ତାଙ୍କର କମିଟ୍ କଲେ, କେତେବେଳେ ପାସ୍ କଲେ, କେତେବେଳେ କ'ଣ କଲେ, ଆମେ କିଛି ଜାଣିନୁ। ଆମକୁ ଅଜଣା ହିସାବରେ ସେ କମିଟି ଗଠନ କରାଯାଇଛି ଏବଂ ସେ କମିଟି ଯାହା ନିଷ୍ପତ୍ତି ନେଇଛି, ଯେଉଁ ଯେଉଁ ଫାର୍ମାରେ ଯେଉଁ ଯେଉଁ ନମ୍ବରରେ ସେ ଯାହା ଲେଖା ହେଇଛି ସେଗୁଡ଼ାକ ସବୁ ତାଙ୍କର ଉଦ୍ଦେଶ୍ୟମୂଳକ ଭାବେ। କେତେଜଣ ନ୍ୟସ୍ତ ସ୍ୱାର୍ଥ ସେବାୟତ ଏଗୁଡ଼ାକ ସବୁ କରିଅଛନ୍ତି। ସେପଟେ ସୁରକ୍ଷା ପାଇଁ ହୋଇଥିବା ସବୁ ନିୟମ ସତେ ଯେମିତି ଏଠାରେ ପ୍ରହସନ ପାଲଟିଛି। ଏଇ ଦେଖନ୍ତୁ ମନ୍ଦିରର ପ୍ରବେଶ ଦ୍ୱାର ଓ ମନ୍ଦିରର କାନ୍ଥରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ମନ୍ଦିର ମଧ୍ୟକୁ ମୋବାଇଲ ଓ କ୍ୟାମେରା ନେବା ମନା। କିନ୍ତୁ ଏଠି ଓଲଟା ଚିତ୍ର ଦେଖିବାକୁ ମିଳୁଛି, ଯାହା ହାତରେ ଦେଖିବେ ମୋବାଇଲ, ଯିଏ ଯେମିତି ପାରି ସେମିତି ଫଟୋ ଉଠାଇଲା। ନା ପ୍ରବେଶ ଦ୍ୱାରରେ ଚେକିଂ ହେଉଛି ନା ମନ୍ଦିର ଭିତରେ, ସତେ ଯେମିତି କେବଳ ପୋଷ୍ଟର ମାରି କାମ ସାରିଦେଇଛି ମନ୍ଦିର ପ୍ରଶାସନ। କମିଟି ଅନେକ ଥର ହେଇଛି, ବାପା ଆଜାମାନେ କରିଥିଲେ, ଏବଂ ଯେତେ ଥର କମିଟି ହେଇଛି ଏଟା ସାମୂହିକ ଭାବରେ ହୁଏ। ସମସ୍ତଙ୍କୁ ସମସ୍ତେ ଡାକନ୍ତି, ଆମେ ବସୁ, ଆଲୋଚନା ହୁଏ, ଆଲୋଚନା ପ୍ରସଙ୍ଗରେ କମିଟିରେ କ'ଣ ଗୋଟେ ହେଲା ଆମେ ସମସ୍ତେ ଶୁଣୁ ଜାଣୁ, ମନ ବୁଝିଯାଏ। କିଏ କେଉଁଠି କମିଟି କେତେବେଳେ କ'ଣ କରିଦେଉଛି ତା ମଧ୍ୟ ଆମେ କେହି ଜାଣିପାରୁନୁ। ଆପଣ ସର୍ବପ୍ରଥମ ଜଗତସିଂହପୁର ADMକୁ ପଚାରନ୍ତୁ ଏ କମିଟି ହେଇଛି କି ନାହିଁ, ଯଦି କମିଟି ହେଇଛି ତାଙ୍କ ଅବଗତରେ ହେଇଛି କି ନାହିଁ, ସେ ଉପସ୍ଥିତିରେ କମିଟି ହେଇଛି କି ନାହିଁ, ଆଗ ଜଗତସିଂହପୁର ADMକୁ ପଚାରନ୍ତୁ। ଯଦି ତାଙ୍କ ଅବଗତରେ ହେଇଛି ତାହେଲେ ଯେତିକିଟା ନିୟମ ପ୍ରଣୟନ ହେଇଛି ତା ଦେହରୁ ମୋର ବ୍ୟକ୍ତିଗତ ମତ ହେଉଛି କେତେଟା ଆମ ମନୋନୀତ ହେଉଛି ଆଉ କେତେଟା ଆମର ମନୋନୀତ ହେଉନି, ତା ଦେହରେ ସଂଶୋଧନ ହେବା ଉଚିତ। ମା ସାରଳା ପୀଠ ହଜାର ହଜାର ଭକ୍ତଙ୍କ ଭାବାବେଗ ଏ ମନ୍ଦିର ସହିତ ଜଡ଼ିତ। ମାତ୍ର ମନ୍ଦିରର ରକ୍ଷଣାବେକ୍ଷଣରେ ଅବହେଳା ହେତୁ ଏଠାରେ ବିଭିନ୍ନ ସମୟରେ ବିଶୃଙ୍ଖଳା ଦେଖିବାକୁ ମିଳିଛି। ଆପଣ ଦେଖିବେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ମୋବାଇଲ ମନା, କିନ୍ତୁ ଆପଣ ଯଦି ସାରଳା ମନ୍ଦିର ଭିତରକୁ ଯିବେ ସମସ୍ତଙ୍କ ହାତରେ ମୋବାଇଲ ଅଛି। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସାରଳା ମନ୍ଦିରରୁ ଭିଡ଼ିଓ ଜର୍ନାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ୍।